बड़ा खुलासा महंगा डबल मर्डर रे पोल खोलिब प्रताप जेना महंगार बीजेडी विधायक आ पूर्वतन मंत्री जो कन्स्पिरेसी होता तार बड़ दस्तावेज लगी अर्घस हाथ में एवं मो हाथ में अच्छी सालेपुर जेएमएफसी कोर्ट को ये दस्तावेज जो थे पिटिशनर जो आवेदन प्रोटेस्ट पिटिशन फाइल कर पुलिस सीडीआर रिकॉर्ड जहाँ आम अर्गस हाथ में लगी आपना को आनी ये अर्गस स्क्रीन ने बड़ खुलासा खुलासा मुझक देखा देखु ये हूँ ये प्रफुल्ल विश्वाल ओरफ काबुआ एवं प्रताप जेना देखते ये कौन लिखाई इन द कोर्ट ऑफ जेएमएफसी सालीपुर एवं जो कथा आसूची इन फॉर्म ऑफ प्रोटेस्ट पिटिशन जोटा कुलमणि बराल का पुओ प्रोटेस्ट पिटिशन फाइल करते कौन लिखाई देखु इट इज असर्टेंड फ्रॉम सीडीआर दैट देन महंगा ब्लॉक नेमली शरत नायक हैज टॉक्ड टू द प्रेजेंट अक्यूज्ड पर्सन फॉर 261 सेकेंड शरत नायक किए पूर्वतन ब्लॉक चेयरमैन एवं प्रताप जेना खास 261 सेकेंड ऑन 3/1/2021 दुई तारीख में हत्या करागला महंगा डबल मर्डर है ता पर दिन कथी शरत नायक प्रफुल्ल विश्वाल सहित जस्ट आफ्टर दि प्रफुल्ल विश्वाल टॉक टू शरत नायक सेम डे फॉर 399 सेकेंड्स आप हिसाब करूँ पखापाखि पांच मिनिट्रु अधिक साढ़े छः मिनिट 399 सेकेंड ऑन डेट 6 छः तारीख 21 6 जनवरी 6/2 फेब्रुआरी 2021 फेब्रुआरी 2021 द प्रेजेंट अक्यूज टॉक टू शरत नायक 5/12/2020 प्रफुल्ल विश्वाल टॉक टू प्रताप जेना थ्रू हिज ऑफिशियल लैंडफोन देखो ये लिखाई प्रताप जेना टॉक टू प्रफुल्ल विश्वाल थ्रू हिज ऑफिशियल लैंडफोन द सीडीआर शोज द प्री एंड पोस्ट अकरेंस कम्युनिकेशन बिटवीन द प्रिंसिपल अक्यूज प्रफुल्ल विश्वाल एंड प्रताप जेना थ्रू शरत नायक एंड डायरेक्टली कनेक्टेड मिनिस्टर्स ऑफिस लैंडफोन डिस्पाइट द पुलिस स्किप टू इंटरगेट प्रताप जेना इवन वन्स अर्थात प्रताप जेना ऑफिस लैंडलाइन रो काबुआ सहित कथा होते काबुआ महंगा डबल मर्डर आउ विकास जेना हत्यार मुख्य अभियुक्त जड़े लॉ मिनिस्टर जड़े आईन मंत्री गोटे मर्डर आक्यूज दीदीटा तीन तीन टा मर्डर आक्यूज सहित कहीं कथा होते ये षड़ कि काबुआ को हत्या करा जाएगी कि काबुआ को रास्ता रु हटेबापी ये बड़ षड़ कि ये तमाम प्रश्न सामना को आसूची आम सहित कांग्रेस नेता देवेंद्र साहू जोड़ी होती युक्त साहू ये जो डॉक्यूमेंट ये डॉक्यूमेंट रो आधार कौन जो लिखा जा प्रताप जेना शरत नायक ये समस्ते काबुआ सहित कथी एवं ये महंगा डबल मर्डर पूर्वर एवं पर कथी ये सब तथ्य आधार कौन युक्त देवेंद्र साहू आपण लक्ष्य करिवे ये जो मर्डर केस हेला सेथरे आपण मु सबबेले कहिछि जानुअरी रे मर्डर हेला जानुअरी परे तापरे 3 तारीख दिन से कथा हेछि कॉल रेकॉर्ड रे एवं जो प्रोटेस्ट पिटिशन फाइल हेला रमाकांत बराल जो प्रोटेस्ट पिटिशन फाइल करथिला सेथरे से उल्लेख करथिला जे आप तांकर कॉल रेकॉर्ड वर्षकर मगा जाउ ता पूर्वर एवं परे से नंबर देइथिला फोन नंबर गुडीको यही नंबर गुड़िक हूँ आप प्रफुल्ल विश्वाल यही नंबर गुड़िक हूँ प्रताप जेना नंबर गुड़ हूँ बापी विश्वाल यही नंबर हूँ शरत नायक से पुलिस जे नियर महांती आईआईसी थिले से प्रथम दबा को राजी हेले ना से एग्नेस्ट गले डिस्ट्रिक्ट जज को अपील करिया को मंत्री की रक्षा करिया से संतोष मोहन कुंड जे सरकारी वकिल कटक रु अपॉइंटमेंट करागला जे तुम्हें ऑर्डर कर सीडीआर आसिबो नाही से मध्य डिस्ट्रिक्ट जज कहते दी दिन हियरिंग हेला हियरिंग परे डिस्ट्रिक्ट जज कहले कौन भूल होगा जदि सीडीआर मगा तुम्हें जदि कथा हो नाल सीडीआर कहीं देवेनि से नियर महांती कहले डायरेक्शन दे तुम्हें शीघ्र आणिकी से आईआईसी नियर महांती डायरेक्शन है तुम्हें आणिकी कोर्टे दाखल कर एवं से बाध्य हेले तार 15 दिन पर आनीदेवा मास्टर टूटा लास्ट डेट देखे जे जो डेट्रे से आनीदेवा बाध्य हे एवं 3/5 रे फाइनल रिपोर्ट है 28/11/25/11 से प्रोटेस्ट पिटिशन ने मास्टर ऑर्डर देले सीडीआर वर्षक रिजर्व रहूँ इट इज दाखल हो से सीडीआर से सब जिनस पुलिस कही डेट्रे आ सांगे कथाई डेट्रे आ सांगे कथाई डेट्रे आ सांगे कथाई परिस्थित नियर महांती बदली हो गले बर्तमान सालेपुर एसडीओ अच्छा विमल बारिक सी चार्ज रही
ତାଙ୍କ ପାଖରେ ସେ ରେକର୍ଡ ଥିଲା, ସେ ଇନଭେଷ୍ଟିଗେସନ୍ କରିବା କଥା। ସେ ଲେଖିଲେ ଯେ ମାନ୍ୟବର ମନ୍ତ୍ରୀ ଏଥିରେ ସମ୍ପୃକ୍ତ ନୁହନ୍ତି। କେଉଁ ହିସାବରେ ଜାଣି ଲେଖିଲେ ଆମେ ଜାଣିନୁ। ସେ କହିଦେଲେ ଯେତେବେଳେ ପାଞ୍ଚ ଜଣ ସାକ୍ଷୀ ମଧ୍ୟ ଥାନାରେ ଦେଇଛନ୍ତି, ସେତେବେଳେ ପ୍ରତାପ ଜେନା କେବେ ଦାବି କଲେଣି ଯେ ନିକୋ ତାଙ୍କର ଯେଉଁ ରେକର୍ଡ ଟେଷ୍ଟ ହଉ, ସେ କହିଲେ ନାହିଁ। ବର୍ତ୍ତମାନ ସେଠୁ ଯେତେବେଳେ ଅର୍ଡ଼ର ବାହାରିଲା ଫାଇନାଲ କ୍ଲୋଜ୍ ହେଇକି, ତାର ସେକେଣ୍ଡ ପିଟିସନ ରମାକାନ୍ତ ବରାଳକୁ ନୋଟିସ୍ ହେଲା ଯେ ତମେ ଆଉ ଦେବ କି ନାହିଁ ପ୍ରୋଟେକ୍ସନ। ସେଠୁ ସିଏ କହିଲା, ସିଏ ଦେବାବେଳେ ମରିଗଲେ ପଚିଶ ତାରିଖରେ, ଆପଣଙ୍କ 12 ମାସରେ ସେ ଡେଥ୍ ହେଇଗଲା, ଅକାଳ ବିୟୋଗ ହେଇଗଲା। ତାଙ୍କ ଭାଇ 23/12 ପ୍ରୋଟେଷ୍ଟ ପିଟିସନ ଫାଇଲ୍ କଲେ, କେଉଁଠି ନା ସାଲେପୁର କୋର୍ଟରେ। ସେଇ ପିଟିସନରେ ସେ ଲେଖିଲେ ଯେ କେଉଁ କେଉଁ ଡେଟ୍ରେ କିଏ କଥା ହେଇଛନ୍ତି, ଏବଂ ଏଇ ଏଇ ଡେଟ୍ରେ ଶରତ ରାୟ କଥା ହେଇଛନ୍ତି, ଏଇ ଏଇ ଡେଟ୍ରେ ପ୍ରତାପ ଜେନା କଥା ହେଇଛନ୍ତି, ଏଇ ଏଇ ଡେଟ୍ରେ ବାପି ବିଶ୍ୱାଳ କଥା ହେଇଛନ୍ତି। ସେ ସମସ୍ତ ଜିନିଷ ମାଜିଷ୍ଟ୍ରେଟ୍ ଦେଖେଲେ, କହିଲେ ଟିକେ ଅଟକେଇବି ଏଠି, ଯାହା ଲେଖାଯାଇଛି ଯେ ଦ ସିଡିଆର ସୋଜ୍ ସିଡିଆର କଲ୍ ଡିଟେଲ୍ସ ରେକର୍ଡ ଦ ସିଡିଆର ସୋଜ୍ ଦ ପ୍ରି ଆଣ୍ଡ ପୋଷ୍ଟ ଅକରାନ୍ସ କମ୍ୟୁନିକେସନ୍ ବିଟୁଇନ୍ ଦ ପ୍ରିନ୍ସିପାଲ ଆକ୍ୟୁଜ୍ଡ ପ୍ରଫୁଲ୍ଲ ବିଶ୍ୱାଳ। ଇଏ ମୁଖ୍ୟ ଅଭିଯୁକ୍ତ ମହାଙ୍ଗା ଡବଲ ମର୍ଡର କେସ୍ର, ପ୍ରିନ୍ସିପାଲ ଆକ୍ୟୁଜ୍ ପ୍ରଫୁଲ୍ଲ ବିଶ୍ୱାଳ ଆଣ୍ଡ ପ୍ରତାପ ଜେନା ଥ୍ରୁ ଶରତ ନାୟକ ଆଣ୍ଡ ଡାଇରେକ୍ଟଲି କନେକ୍ଟିଂ ମିନିଷ୍ଟର ଅଫିସ ଲ୍ୟାଣ୍ଡ ଫୋନ। ଅର୍ଥାତ୍ ପ୍ରି ମାନେ ମହାଙ୍ଗା ଡବଲ ମର୍ଡର ପୂର୍ବରୁ ଏବଂ ପରେ ଶରତ ନାୟକ ଥ୍ରୁରେ ପ୍ରତାପ ଜେନା ପ୍ରଫୁଲ୍ଲ ବିଶ୍ୱାଳ ସହିତ କଥା ହେଉଥିଲେ। ଇଏ ବଡ଼ ଖୁଲାସା, ଖାଲି ସେତିକି ନୁହଁ, ଡାଇରେକ୍ଟଲି ତାଙ୍କ ଲ୍ୟାଣ୍ଡଲାଇନ୍ରୁ ଲ୍ୟାଣ୍ଡ ଅଫିସର ମିନିଷ୍ଟରଙ୍କ ଅଫିସ ଲ୍ୟାଣ୍ଡଲାଇନ୍ରୁ କଲ୍ କରିଛନ୍ତି ପ୍ରତାପ ଜେନା କାବୁଆକୁ, ଜଣେ ଲ ମିନିଷ୍ଟର ଜଣେ ମୁଖ୍ୟ ଅଭିଯୁକ୍ତ ଅପରାଧୀ ହତ୍ୟା ଅଭିଯୁକ୍ତ ସହିତ କାହିଁକି କଥା ହେଉଥିଲେ। ଶ୍ରୀକ୍ତ ଦେବେନ୍ଦ୍ର ସାହୁ, ଏଇ ଯେଉଁ ଲିଷ୍ଟ ଗୁଡ଼ାକ, ଏଇଟା ପୁଲିସ ଦାଖଲ କରିଥିବା ସିଡିଆର ରିପୋର୍ଟରୁ ଆଧାର କରିକି ଏଇ ପିଟିସନ ହେଇଛି? ଏଇ ଏକ୍ଜାକ୍ଟଲି ଆପଣ ଯେଉଁ ରିପୋର୍ଟ ଦାଖଲ ହେଇଛି, ସେ ରିପୋର୍ଟ କହୁଛି ଯେ ପୋଲିସ ଆକୁ ଦେଇଥିଲା ବୋଲି। ଇଏ ଆଣିନି ରମାକାନ୍ତ ବରାଳ ଡିପୋଜିଟ୍ କରିନି କି ଅନ୍ୟ ଲୋକ କେହି ଡିପୋଜିଟ୍ କରିନାହାନ୍ତି। ଏ ଟୋଟାଲ ଡିପୋଜିଟ୍ ହେଉଛି ପୋଲିସ ଦେଇଥିଲା କୋର୍ଟରେ ଯେ ଏଇଗୁଡ଼ା ଏଇମାନେ କଥା ହେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି, ପୋଲିସ ନିଜେ ସିଡିଆର ଦେଇସାରିଲା ପରେ, ଆଗେ ଦେବାକୁ ରାଜି ନଥିଲେ, ଡିଷ୍ଟ୍ରିକ୍ଟ ଜଜ୍ର ଅର୍ଡ଼ର ପରେ ବାଧ୍ୟ ହୋଇକି ଦେଲେ, ଏବଂ ଦେଇସାରିଲା ପରେ ଇଏ ମନା କରୁଛନ୍ତି। ପ୍ରଫୁଲ୍ଲ ବିଶ୍ୱାଳ ମଧ୍ୟ ମର୍ଡ଼ର ହେଲା 2/1/2023 2021ରେ କଥାବାର୍ତ୍ତା ହେଇଛି ଡିସେମ୍ବର ମାସରେ, କାହା ସହିତ, କାବୁଆ ସହିତ। କାବୁଆ ମଧ୍ୟ ଆଉ ଗୋଟେ ସମ୍ପୃକ୍ତି ଥିଲା, କେସ୍ ଥିଲା, ବିକାଶ ଜେନାକୁ ଗାଁରେ ହାଣି ଦେଇଥିଲେ, ତା ନାଁରେ ୱାରେଣ୍ଟ ଥିଲା, ସେ ବୁଲୁଥିଲା ସେଠି, ଗାଁରେ ବୁଲୁଥିଲା, ତାକୁ ପୋଲିସ ଧରୁନଥିଲା। କାରଣ ଆଙ୍କର ଏତେ ବାହୁବଳି ଏତେ ପାୱାରଫୁଲ୍ ଥିଲା, ଇଏ ତାକୁ ଧରୁନଥିଲେ। ମାଙ୍ଗା ଭଳି ଜାଗାରେ ସେ ହଣା ଖୋଇଲା। ତାପରେ ଆପଣ ଦେଖିବେ 3 ତାରିଖ ଦିନ 2 ତାରିଖ ଦିନ ମଲେ, 3 ତାରିଖ ଦିନ ପ୍ରଫୁଲ୍ଲ ବିଶ୍ୱାଳ କଥା ହେଉଛି ଆପଣଙ୍କର ଚେୟାରମ୍ୟାନ ଶରତ ନାୟକ ସହିତ। ତାର ପରେ ପରେ ଶରତ ନାୟକ କଥା ହେଉଛନ୍ତି ମାନ୍ୟବର ମନ୍ତ୍ରୀଙ୍କ ସହିତ, କ'ଣ କଥା ହେଉଥିଲେ, ସାଙ୍ଗେ ସାଙ୍ଗେ କଥା ହେଉଛନ୍ତି, ଏବଂ ଯେତେ ଫୋନ୍ ଆସିଛି ତାପରେ ପୁଣି ସେଇ ପ୍ରଫୁଲ୍ଲ ବିଶ୍ୱାଳ ଫୋନ୍ କରିଛି ମନ୍ତ୍ରୀଙ୍କ ଲ୍ୟାଣ୍ଡ ଫୋନ୍କୁ। ତାକୁ କହିଲେ ତୁ ମୋବାଇଲରେ କର ନା, କାଳେ କଲ୍ ରେକର୍ଡ଼ ବାଡ଼ିଯିବ। ତାକୁ ଲ୍ୟାଣ୍ଡ ଫୋନ୍ରେ କଲେ, ଇଏ ଲ୍ୟାଣ୍ଡ ଫୋନ୍ରେ କଥା ହେଲେ, ଏବଂ ଦେଖିବେ ପ୍ରଫୁଲ୍ଲ ବିଶ୍ୱାଳଠୁ ଖାଲି ମେସେଜ୍ ଆସିଛି ପ୍ରତାପ ଜେନା ପାଖକୁ, ସେ ମେସେଜଟା ଏଥିରେ ଡିଲେଟ୍ କରୁନି। କ'ଣ ମେସେଜ୍ ଆସୁଛି? କାବୁଆକୁ ହତ୍ୟା କରାଯାଇଛି, କାବୁଆକୁ ହତ୍ୟା କରାଯାଇଛି, କାଳେ ସିଏ ମହାଙ୍ଗା ଡବଲ ମର୍ଡ଼ରର ପୋଲ୍ ଖୋଲିଦେବ, ଏଇଟା ନିଶ୍ଚିତ କଥା। କାହିଁ ଆପଣ ଦେଖନ୍ତୁ, 6/2/2021 କାବୁଆ ଫୋନ୍ କରିଛି ରମାକାନ୍ତ ବରାଳ ପାଖକୁ ସକାଳ 1:00 କେତେ ମିନିଟରେ, ଏବଂ ସେ କହୁଛି ଯେ ମୋ ଜୀବନ ବିପନ୍ନ। ରମାକାନ୍ତ ବରାଳ ସାଙ୍ଗେ ସାଙ୍ଗେ ତାକୁ FIR ଲଞ୍ଚ କରିଛି ଥାନାରେ, ସେ ଷ୍ଟେସନ ଡାଏରୀ ହେଇକି ଏବେ ବି କପି ଅଛି। ପୋଲିସ କହିଛି ମୁଁ ଇନକ୍ୱାରି କରିବି, ଯେଉଁ ନମ୍ବରରୁ କାବୁଆ କରିଥିଲା ରମାକାନ୍ତ ବରାଳ, ପୋଲିସ କହିଲା ଯେ ଏଇ ନମ୍ବରକୁ ଆପଣ ଡିଟେକ୍ଟ କରନ୍ତୁ ସେ କେଉଁଠି ଅଛି। ପୋଲିସ ମଧ୍ୟ ଡିଟେକ୍ଟ କରିଛି, ସେ ନିମାପଡ଼ାରେ ଥିଲା, ନିମାପଡ଼ା ସେଇ କଲ୍ ରେକର୍ଡ଼ରେ କହୁଛି ତାର ଲୋକେସନ୍ ହେଉଛି ନିମାପଡ଼ା, ସେତେବେଳେ ହେଉଛି 1:00 କେତେ ମିନିଟ୍। ଆଚ୍ଛା, ତାପରେ 7:00 ସେ ଟାଙ୍ଗିକି ଆସିଲା, ସେ କାହିଁ ଆସିବାର କାରଣ କ'ଣ, ତାକୁ କିଏ ଆଣିଲା, ତାକୁ ସେଠି ଟାଙ୍ଗିକି କାହିଁ ଆସିଲା। ତାର ଘଣ୍ଟେ ପରେ କୁହାଗଲା ତା ଫୋନ୍ ଲାଷ୍ଟ କଲ୍ ହେଉଛି ତା ସ୍ତ୍ରୀକି ଫୋନ୍ କରିଛି, ତା ସ୍ତ୍ରୀ ଫୋନ୍ ଧରିଲାଣି, ତା ପୁଅ ଧରିଲା, ଯେଉଁଠି ସେ କହିଲା ତୋ ମାଆ କୁଆଡ଼େ ଗଲା, କମ୍ ମୁଁ ଖୋଜୁଛି ବୋଲି କହ, ନା ମାଆ ଯାଇଛି ଗୋଟେ ଜାଗାକୁ, ନା ତୁରନ୍ତ କହି ମୋତେ ଫୋନ୍ କରିବୁ, ଏତିକି କହିଛି ତା ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଏଥିରୁ କ'ଣ ସନ୍ଦେହ ହେଉଛି, ଏଥିରୁ କ'ଣ ଇଣ୍ଡିକେସନ୍ ହେଉଛି? ସୁଇଚ୍ ଅଫ୍ ହେଲା ପରେ ତାପରେ 9 ବେଳକୁ କୁହାଗଲା ସେ ମରିଗଲେ, ସେ ରାତି 9ରେ ତାକୁ ମାରି ଦିଆଗଲା, 7:00-9 ଭିତରେ ସେ ଯେଉଁ ଫୋନ୍ 7 ବେଳେ କରିଥିଲା ତା ଲୋକେସନ୍ ହେଉଛି ଟାଙ୍ଗି ଶିବ ମନ୍ଦିର। ଦେଖନ୍ତୁ ଟାୱାର କହୁଛି ଟାଙ୍ଗି ଶିବ ମନ୍ଦିର, କୋର୍ଟରେ ମଧ୍ୟ ଦାଖଲ ହେଇଛି, ଏବଂ ତାପରେ କୁହାଯାଉଛି ସେ ମରିଗଲା।
ଆଉ ମରିଗଲା ଆଉ କିଛି ଖବର ନାହିଁ ନା କ'ଣ ନା ଗାଡ଼ି ଚଢ଼ିଗଲା ଗାଡ଼ି ପଳେଇଗଲା ଗାଡ଼ି ବି ଧରା ପଡ଼ିଲାନି ଏବଂ ତା'ର କେଉଁଠି ହାତ ଗୋଡ଼ ମୁଣ୍ଡ କିଛି ଭାଙ୍ଗିନି କିନ୍ତୁ ଗାଡ଼ି ଚଢ଼ିଲା କେମିତି ଗାଡ଼ି ଯାହା ଉପରେ ଚଢ଼ିବ ତା ସବୁ ଛେଚା ହେଇଯିବ ଏବଂ ଏ ଷଡ଼ଯନ୍ତ୍ର ପରେ ପଛରେ ମନ୍ତ୍ରୀ ସେତେବେଳର ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଏ ଷଡ଼ଯନ୍ତ୍ର ମର୍ଡର କରାଯାଇଛି କାବୁଆକୁ ନିଶ୍ଚିତ ଭାବରେ କାବୁଆ ରହିଲେ କାଳେ କହିଦେବ ବୋଲି ଯେତେବେଳେ କାବୁଆ କଥା ହେଇଛି ରମାକାନ୍ତ ବରାଳ ସହିତ ତାକୁ ଡକେଇ ଆଣିଛନ୍ତି ତୁ ପଳେଇଆ ପଇସା ନେଇ କଲିକତା ପଳେଇବୁ ସେ ଯେମିତି ଆଇଛି ତାକୁ ବାଡ଼େଇକି ମାରିଛନ୍ତି ଏଇଟା ସତ୍ୟ ଏଇଟା ମଧ୍ୟ ଫିଲ୍ କରିଛି ମନ୍ତ୍ରୀଙ୍କ ଇନ୍ଷ୍ଟ୍ରକ୍ସନରେ ମୃତ୍ୟୁ ହେଇଛି ତାର ଆଉ କାହିଁ ଆଉ କିଏ ତାଙ୍କର ଶତ୍ରୁ ଥିଲା ସେ ଜାଣିଲେ ଏଇ ଲୋକକୁ ଦିଦିଟା ମର୍ଡର କରିଛି ଏଇ ଲୋକ ବଞ୍ଚିଲେ କାଲି ସକାଳେ କହିଦେବ କାଳେ କହିଦେବ ଆଗରୁ ଏ ସଫା କରିଛନ୍ତି ତାକୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।